दर्शक बंधु आसंतु देखिबा यात्रा राणी सिंह बाहिनी संपूर्ण आखड़ा पूजा। सारळेत्वं जगन्माता सारळेत्वं जगत्पिता सारळेत्वं जगद्वन्द्या सृष्टिस्थितिविनाशा स्वस्ति स्वस्ति मनस्वादिरुद्रा वसव समिद्धतां पुनर्ब्रह्माणा वस्तुनि सजज्ञै ऋतेन तन्मध्ययस्व सत्या सन्तु यजमानस्य कामा ईशान सर्वासां भद्रं कर्णेभिः शृणुयामदेवा भद्रं पश्येमाक्षभिर्यदात्रस्थिरैरङ्गैतुष्टुभुजीवान् व्यसेमहि देवहितां जलायु। जय बाबा जगतेश्वर एपटे
ଟିକେ କଳା ଟିକେ ଠିକ ଲାଗେ ସମସ୍ତେ ଟିକେ ବଢ଼ିଆକୁ ଟିକେ ଲାଗିଯାଉଛି ଜୟ ବାବା ଜଗତେଶ୍ୱର। ବାବା ଆପଣ ଆପଣ ସର୍ବଜ୍ଞ ଜ୍ଞାନୀ ଗୁରୁ ବାବା ଆପଣ ଠିକଠାକ୍ ଆପଣ ଜ୍ଞାନୀ ଗୁରୁ ଜ୍ୟୋତିଷ ଶାସ୍ତ୍ରରେ ଆପଣଙ୍କ ଅଗାଧ ମାନ ଜ୍ୟୋତିଷ ଶାସ୍ତ୍ରରେ ଆପଣଙ୍କର ଅଗାଧ ମାନ ସମସ୍ତଙ୍କ ହାତ ଦେଖି ଆପଣ ତ ଅନେକ କଥା କହିଲେ ସମସ୍ତଙ୍କ ହାତ ଦେଖି ଆପଣ ତ ସମସ୍ତଙ୍କୁ ଅନେକ କଥା କହିବେ ମୋ ହାତରେ ଦେଖିଲେ ମୋ ହାତଟା ଦେଖାଅ ରୁହନ୍ତୁ ହାତଟା ଛାଡ଼ିଛୁ ହାତଟା ଟିକେ ଛାଡ଼ିବେ କୁହନ୍ତୁ ମୋର ବହୁତ ଝିଅ କାହିଁକି ମୋତେ କହିଲେ ମୋର ପୁଅ କେବେ ହେବ କେବେ ହେବ କ'ଣ ହଉନାହାନ୍ତି ପୁଅ ଝିଅ ପୁଅ ଝିଅ କ'ଣ ହଉନାହାନ୍ତି ତୁ ବାବାଙ୍କୁ ହାତ ଦିଦି କହିବେ ଟିକେ ତୁ ବାବା ହାତ ଦେଖି କହିବାକୁ କ'ଣ ସେ କହୁଛନ୍ତି କୁହ ଟୋକା ତୁ କେଡ଼େ ଗାଲଟା କି ତୁ କେଡ଼େ କାଣ୍ଡଟା କି ତୋର ପୁଅ ଝିଅ କେମିତି ହେବେ ତୋର ପୁଅ ଝିଅ କେମିତି ହେବେ କାହିଁକି ହେବେ କାହିଁ ହେବେ ଆମ ସାହି
ଟିକ୍ନିକ୍ ଯାତ୍ରା ଖବର ଜାଣିବା ପାଇଁ ଯାତ୍ରା ଆପଡେଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।